ବରଗଡ଼ ଜିଲ୍ଲା ଶ୍ରୀ ଶ୍ରୀ ମା ଶ୍ୟାମକାଳୀ ମନ୍ଦିରରେ ଅନୁଷ୍ଠିତ ହେଉଥିବା ବାସନ୍ତିକ ନବଦିନାତ୍ମକ ପୂଜା ସମ୍ପନ୍ନ ହୋଇଛି। ପ୍ରତ୍ୟହ ମାଙ୍କ ବିହିତ ପୂଜା ସହିତ ସୂର୍ଯ୍ୟ ପୂଜା, ଘଟ ପୂଜା, ଅଷ୍ଟଦଶ ମାତୃଗଣ ପୂଜା, ନବଗ୍ରହ ପୂଜା, ଦଶ ଦିଗପାଳ ପୂଜା, ବସୁଧରା ବନ୍ଧନୀ ପୂଜା, ନବପତ୍ରିକା ପୂଜା, ପାର୍ଶ୍ୱ ଦେବତା ପୂଜା, ବାବା ଶ୍ୟାମସ୍ୱରଙ୍କଠାରେ ରୁଦ୍ରାଭିଷେକ, ପ୍ରଭୁ ଜଗନ୍ନାଥଙ୍କଠାରେ ଜଗନ୍ନାଥଷ୍ଟକମ୍, ହନୁମାନ ମନ୍ଦିରରେ ହନୁମାନ ଚାଳିଶା ପଠନ ହୋଇ ଚଣ୍ଡୀଯଜ୍ଞ ଅନୁଷ୍ଠିତ ହୋଇଥିଲା। ଅମାବାସ୍ୟାଠାରୁ ନବମୀ ପର୍ଯ୍ୟନ୍ତ ଅନୁଷ୍ଠିତ ବାସନ୍ତିକ ନବଦିନାତ୍ମକ ପୂଜା ଅବସରରେ ପ୍ରତ୍ୟହ ଶତାଧିକ ଭକ୍ତ ମାଆଙ୍କର ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥାନ୍ତି। ପ୍ରତ୍ୟହ ସନ୍ଧ୍ୟାରେ ସନ୍ଧ୍ୟା ଆରତୀ ପରେ ଉପସ୍ଥିତ ଭକ୍ତଙ୍କୁ ମନ୍ଦିର ପରିଚାଳନା କମିଟି ତରଫରୁ ମାଆଙ୍କଠାରେ ଲାଗି ହୋଇଥିବା ପ୍ରସାଦ ବଣ୍ଟନ କରାଯାଇଥାଏ। ଆଜି ନବମୀ ବିହିତ ପୂଜା ନବକୁମାରୀ ପୂଜାର୍ଚ୍ଚନା ପରେ ରାମନବମୀ ଉପଲକ୍ଷେ ବିଶେଷ ପୂଜାର୍ଚ୍ଚନା କରାଯାଇଥିଲା। ଭଗବାନଙ୍କ ଷଷ୍ଠ ଅବତାର ଶ୍ରୀରାମଚନ୍ଦ୍ର, ଯିଏ ଭଗବାନ ସିଏ ରାମଚନ୍ଦ୍ର। ଶ୍ରୀରାମ ଓ ଭଗବାନ ଏକ ଓ ଭିନ୍ନ। ରାମାୟଣରୁ ଜଣାଯାଏ ଯେ ଶୁକ୍ଳ ନବମୀ କର୍କଟ ଲଗ୍ନରେ ପୂର୍ଣ୍ଣବର୍ଷୁ ନକ୍ଷତ୍ର ସମୟରେ ପଞ୍ଚଗ୍ରହ ଉଚ୍ଚସ୍ଥାନରେ ଓ ସୂର୍ଯ୍ୟମାସ ରାଶି ଉପରେ ମଧ୍ୟାହ୍ନ କାଳରେ ଶ୍ରୀରାମଙ୍କର ଜନ୍ମ ହୋଇଥିଲା। ଏହି ପବିତ୍ର ପୁଣ୍ୟତିଥି ଶ୍ରୀରାମ ନବମୀ ଭାବେ ସମଗ୍ର ଦେଶରେ ପାଳିତ ହୋଇ ବିଶେଷ ପୂଜା କରାଯାଇଥାଏ। ମା ଶ୍ୟାମକାଳୀ ମନ୍ଦିରରେ ମଧ୍ୟ ବିଶେଷ ପୂଜା କରାଯାଇ ଶ୍ରୀରାମଙ୍କ କ୍ଷୀରାଭିଷେକ, ରାମସ୍ତୋତ୍ର ପଠନ, ସାମୂହିକ ହନୁମାନ ଚାଳିଶା ପଠନ କରାଯାଇ ହୋମ ଆରତୀ ପୁଷ୍ପାଞ୍ଜଳି କରା ହୋଇଥିଲା। କର୍ତ୍ତା ଦାୟିତ୍ୱ କାନ୍ତା ପ୍ରସାଦ ସାହୁ ନିର୍ବାହ କରିଥିଲେ। ସନ୍ଧ୍ୟାରେ ବାସନ୍ତିକ ନବଦିନାତ୍ମକ ପୂଜାର ପୂର୍ଣ୍ଣାହୁତି ଉପଲକ୍ଷେ ଚଣ୍ଡୀ ହବନ, ପୁଷ୍ପଣ୍ଡବଳି, ଦୀପଦାନ, ଆରତୀ, ପୁଷ୍ପାଞ୍ଜଳି ପରେ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇ ଆଶୀର୍ବାଦ ପ୍ରଦାନ କରାଯାଇ ବାସନ୍ତିକ ନବରାତ୍ର ପୂଜା ସମ୍ପନ୍ନ ହୋଇଥିଲା। ପଣ୍ଡିତ ନରସିଂହ ଶତପଥୀ, ପଣ୍ଡିତ ସଞ୍ଜୟ ଦାସ, ପଣ୍ଡିତ ଅନନ୍ତ ଶତପଥୀ, ପଣ୍ଡିତ ଆନନ୍ଦ ଷଡ଼ଙ୍ଗୀ, ପଣ୍ଡିତ ହରିରାମ ପଣ୍ଡା, ପଣ୍ଡିତ ସୁମନ୍ତ ଷଡ଼ଙ୍ଗୀ ପୂଜା ଅର୍ଚ୍ଚନା କରିଥିବା ବେଳେ ବିଭିନ୍ନ ଦିବସରେ ବନି ଦାସ, ଗିରିଧାରୀ ସାବତ, ଦୀପକ ଦାସ, ଅଶୋକ ଦାସ କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। କାଳୀପୂଜା ପରିଚାଳନା କମିଟିର ସମସ୍ତ ସଭ୍ୟ ବାସନ୍ତିକ ଦୁର୍ଗାପୂଜାରେ ସହଯୋଗ କରିଥିଲେ। ବସିପାରୁଛୁ ତା ପୂଜାରେ, ଆଉ ସେ ଏତେ ଜାଗ୍ରତ, ଏତେ ସିଦ୍ଧ, ଏତେ ତାର ଅଚ୍ଛା ତାର ପ୍ରବାହ, ତାର ପ୍ରଭା ଯେ ଆମକୁ ଏ ଯେଉଁ ଜାଗାର ମୁଁ ପ୍ରକାଶ ପନ୍ସାରୀ, ଚାର୍ଟେଡ୍ ଆକାଉଣ୍ଟାଣ୍ଟ ବରଗଡ଼। ମୁଁ ଗତ 13 ବର୍ଷ ହେଲାନ ରେଗୁଲାର ବସୁଛେ ଦୁଇ ନବରାତ୍ରରେ, ଆଉ ବହୁତ ବଢ଼ିଆ ଅନୁଭୂତି ଅଛି ମାଙ୍କାକେ ଆସିକିରି, ବହୁତ ବଢ଼ିଆ ଲାଗ୍ସି। ପବିତ୍ର ମାହୋଲଟେ ଅଛେ ଏଇନ, ଆଉ ମାନେ ମନର ଶାନ୍ତି ବଢ଼ିଆ ଅଛି, ପୂଜାପାଠ ବହୁତ ବଢ଼ିଆ ଅଛି, ସବୁ ପଣ୍ଡିତ ମାନେ ବହୁତ ଭଲ ଆଉ ବହୁତ ଭଲ ଭାବରେ ପୂଜା। ମୋ ନାଁ ଗୀତାଞ୍ଜଳି ସାବତ, ମୁଁ ଖଜିପେରା ସ୍କୁଲରେ ଅଛି। ମାଙ୍କ ପୂଜା କରିକି ବହୁତ ଦିନର ଆଶା ମୋର ପୂରଣ ହେଲା, ବହୁତ ଦିନ ହେଲା ମୋର ଇଚ୍ଛା ଥିଲା ମାଙ୍କ ପୂଜା ବସିବା ପାଇଁ, ଯାହା ମାଙ୍କୁ ଦୟା କଲେ ମୋର ମନସ୍କାମ ପୂର୍ଣ୍ଣ ହେଲା। ଆଜ୍ଞା, ନାଁ ହେଲା ବିଭୂତ ମିଶ୍ର, କାଳୀ ମନ୍ଦିର ବରଗଡ଼ ନିବାସୀ। ଆଉ ଆମର ଏଇଟା ନବରାତ୍ର ପୂଜା ହେଲା ଚାଲିଥିଲା, ଆଜି ନବରାତ୍ର ପୂଜାର ଚଣ୍ଡୀ ହୋମ ସାଙ୍ଗେ ଆମର ସମାପନ ହେଇଛି। ସହସ୍ରାଧିକ ଭକ୍ତ ପ୍ରସାଦ ପାଇକିରି ତାଙ୍କର ପୂର୍ଣ୍ଣାହୁତି ଦେଇକିରି ମାଆଙ୍କୁ ଶ୍ରଦ୍ଧାସୁମନ ଶ୍ରଦ୍ଧାଞ୍ଜଳି ଅର୍ପଣ କରିକିରି ଆଜି ମନ୍ଦିରରୁ ବାହାରିକିରି ଯାଉଛ। ବହୁତ ଖୁସିର ମହୋତ୍ସବ, ଚାରିଆଡ଼େ ଆନନ୍ଦ ଉଲ୍ଲାସ ସହିତ ନବରାତ୍ର ମହା ସମାରୋହରେ ପାଳିତ ହେଇଯାଇଛି। କାଳୀ ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।